ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ଥ କେୟାରକୁ। ଏହି ଭିଡ଼ିଓଟିକି ଗୋଟିଏ ଲାଇକ୍ କରିବା ସହ ପ୍ରଥମ ଥର ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ରୋଗ ହେବା ପୂର୍ବରୁ ଆପଣଙ୍କ ଶରୀରରେ କ'ଣ କ'ଣ ସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଚାଲନ୍ତୁ ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ଏହି 5ଟି ସଂକେତକୁ ଜମା କରନ୍ତୁ ନାହିଁ ଅଣଦେଖା, ହୋଇପାରେ ହାର୍ଟ ଆଟାକ୍ ରୋଗର ଲକ୍ଷଣ। ପ୍ରାୟ ଲୋକମାନେ ଭାବନ୍ତି ଯେ ହଠାତ୍ ହାର୍ଟ ଆଟାକ୍ ରୋଗ ଆସି ଯେକୌଣସି ଲୋକଙ୍କର ମୃତ୍ୟୁ ହୋଇଯାଏ, କିନ୍ତୁ ଏହା ନୁହେଁ। କାରଣ ହାର୍ଟ ଆଟାକ୍ ରୋଗ ଗୋଟିଏ ସପ୍ତାହର ଆସିବା ପୂର୍ବରୁ ଏହା ଦେଖିବାକୁ ମିଳିଥାଏ ଏହି ଲକ୍ଷଣ, ଯାହା ଅନେକ ଲୋକମାନେ ଅଣଦେଖା କରିଦିଅନ୍ତି। ଆସନ୍ତୁ ଜାଣିବା ଏହି ଲକ୍ଷଣ ବିଷୟରେ। ଆଜିକାଲି ଯୁବପିଢ଼ିମାନେ ହୁଅନ୍ତୁ କିମ୍ବା ବୃଦ୍ଧ ଲୋକମାନେ ହୁଅନ୍ତୁ ନା କାହିଁକି, ହଠାତ୍ ହାର୍ଟ ଆଟାକ୍ ରୋଗ ଜୀବନ ନେଇଯାଉଛି। ଏହା ଏପରି ଏକ ଅବସ୍ଥା ଯେଉଁଥିରେ ଲୋକମାନେ ସୁସ୍ଥ ହେବାର ସୁଯୋଗ ପାଆନ୍ତି ନାହିଁ। ଏପରି ଆମ ମଧ୍ୟରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ହାର୍ଟ ଆଟାକ୍ ରୋଗ ଆସି ଏବଂ ଜଣ ଜଣଙ୍କର ମୃତ୍ୟୁ ହୋଇଯାଏ। ତେଣୁ ଏହି ବିଷୟରେ ସଠିକ୍ ସୂଚନା ଜାଣିବା ନିହାତି ଦରକାର, ଯାହାଦ୍ୱାରା ଏହାକୁ ସମୟ ପୂର୍ବରୁ ନିଜକୁ ଆପଣମାନେ କେମିତି ସୁସ୍ଥ ରହିପାରିବେ ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ହାର୍ଟ ଆଟାକ୍ ରୋଗ ଆପଣଙ୍କ ଶରୀରରେ ଗୋଟିଏ ସପ୍ତାହକୁ ଦେଖାଯାଇଥାଏ। ତେଣୁ ଏହି ଲକ୍ଷଣ ଗୁଡ଼ିକ ଠିକ୍ ସମୟରେ ଚିହ୍ନି ହୁଏ ଏବଂ ଠିକ୍ ଚିକିତ୍ସା ମଧ୍ୟ କରନ୍ତୁ ଏବଂ ଚିକିତ୍ସା ମଧ୍ୟ କରନ୍ତୁ। ତେବେ ଆପଣଙ୍କ ଶରୀରରେ ହାର୍ଟ ଆଟାକ୍ ରୋଗ ହେବା ପୂର୍ବରୁ ଏହି ଲକ୍ଷଣ ଗୁଡ଼ିକ ଦୃଶ୍ୟମାନ ହୁଏ। ନମ୍ବର 1, ଛାତିରେ ଯନ୍ତ୍ରଣା ହେବା। ଛାତିରେ ଯନ୍ତ୍ରଣା ହେବା ଏବଂ ଅସ୍ୱାଭାବିକତା ଲାଗିବା। ଛାତି ଯନ୍ତ୍ରଣା ତୀକ୍ଷ୍ଣ ଚାପଗ୍ରସ୍ତ କରାଯାଇପାରେ। ଏହା ସାଧାରଣ ତୀକ୍ଷ୍ଣ ଚାପଗ୍ରସ୍ତ କିମ୍ବା ଜଳପୋଡ଼ା ହୋଇପାରେ। ଏହା ସାଧାରଣ ବାମ ପାର୍ଶ୍ୱରେ ମଧ୍ୟ ଅନୁଭବ ହୋଇ କରାଯାଇପାରେ। ଏହା ମଧ୍ୟ ଅନୁଭବ କରାଯାଇପାରେ। ଏହା ଯନ୍ତ୍ରଣା ମଧ୍ୟ ଆପଣଙ୍କର ବାମ ହାତ, କାନ୍ଧ, ଜଙ୍ଘ କିମ୍ବା ଅଣ୍ଟା ମଧ୍ୟରେ ମଧ୍ୟ ବ୍ୟାପିପାରେ। ନମ୍ବର 2, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା। ଯଦି ଆପଣମାନେ ହଠାତ୍ ନିଶ୍ୱାସ ନେବା କଷ୍ଟକର ଅନୁଭବ କରୁଛନ୍ତି, ବିଶେଷତ୍ୱ ଛାତି ଯନ୍ତ୍ରଣା, ତେବେ ଏହା ହାର୍ଟ ଆଟାକ୍ ରୋଗ ହେବାର ସଂକେତ ହୋଇପାରେ। ନମ୍ବର 3, କ୍ଳାନ୍ତ ଲାଗିବା। ହାର୍ଟ ଆଟାକ୍ ରୋଗ ହେବା ପୂର୍ବରୁ ଆପଣମାନେ କ୍ଳାନ୍ତ, ଦୁର୍ବଳ ଅନୁଭବ କରିପାରନ୍ତି। କୌଣସି ଶାରୀରିକ କାର୍ଯ୍ୟକଳାପରେ ବିନା ମଧ୍ୟ ଆଉ ଥକାପଣ ହୋଇପାରେ। ନମ୍ବର 4, ମୁଣ୍ଡ ବୁଲେଇବା। ହାର୍ଟ ଆଟାକ୍ ରୋଗ ହେବା ପୂର୍ବରୁ ମୁଣ୍ଡ ବୁଲେଇବା ସହ ମନ ଅଶାନ୍ତି ଓ ଅନୁଭବ ହୋଇପାରେ। ଆପଣଙ୍କର ରକ୍ତଚାପ ହ୍ରାସ ହେତୁ ଏହା ମଧ୍ୟ ଘଟେ, ତେଣୁ ଆପଣ ବିପି ଟେଷ୍ଟ କରନ୍ତୁ। ନମ୍ବର 5, ବାନ୍ତି ଲାଗିବା। ହାର୍ଟ ଆଟାକ୍ ହେବା ପୂର୍ବରୁ ବାନ୍ତି ଲାଗିବା ମଧ୍ୟ ହାର୍ଟ ଆଟାକ୍ ରୋଗର ସଂକେତ, ଯାହା ଦୁର୍ବଳ ଅନୁଭବ କରାଯାଇପାରେ। ଆପଣଙ୍କର କ୍ରମାଗତ ଏଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ନମ୍ବର 6, ଥଣ୍ଡା ଝାଳ ବାହାରିବା। ହଠାତ୍ ହାର୍ଟ ଆଟାକ୍ ରୋଗ ହେବା ପୂର୍ବରୁ ଥଣ୍ଡା ଝାଳ ଦେହରୁ ବାହାରେ। ବସିଥିବା ସମୟରେ ଆପଣ ହଠାତ୍ ଅନୁଭବ କରିପାରନ୍ତି ଯେ କେହି ଜିମ୍ରେ କାମ କରୁଛନ୍ତି ତ ଏବଂ ଆପଣମାନେ ବିନା କୌଣସି ଏକ୍ସରସାଇଜ୍ ଅତ୍ୟଧିକ ଝାଳ ବାହାରୁଛି। ଏହା ହାର୍ଟ ଆଟାକ୍ ରୋଗର ଏହି ଟିପ୍ସ ହାର୍ଟ ଆଟାକ୍ ରୋଗର ଆଶଙ୍କା ହ୍ରାସ କରିବ। ଧୂମପାନ ଠାରୁ ଦୂରେଇ ରୁହନ୍ତୁ, କାରଣ ହାର୍ଟ ଆଟାକ୍ ରୋଗ ଏବଂ ଧୂମପାନ ଏକ ପ୍ରମୁଖ ବିପଦ କାରଣ। ଏକ ସୁସ୍ଥ ଖାଦ୍ୟ ଖାଆନ୍ତୁ ଯେଉଁଥିରେ ଫଳ, ସବୁଜ ପନିପରିବା, ପୁରା ଶସ୍ୟ ଏବଂ କମ୍ ରବିଯୁକ୍ତ ପ୍ରୋଟିନ୍ ଅନ୍ତର୍ଭୁକ୍ତ ଥିବ। ବ୍ୟାୟାମ ନିୟମିତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯୋଗ ସହ ସକାଳ ଏବଂ ସନ୍ଧ୍ୟାରେ ଅଧଘଣ୍ଟା ପାଇଁ ବ୍ୟାୟାମ କରନ୍ତୁ। ଆପଣଙ୍କ ଓଜନ ବଜାୟ ରଖନ୍ତୁ, କାରଣ ଓଜନ ବୃଦ୍ଧି ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଓଜନ ବୃଦ୍ଧି କରିବା ଦିଅନ୍ତୁ ନାହିଁ।